ଓଡ଼ିଶା ଆମର ଓଡ଼ିଶା ରାଜ୍ୟ ଏମିତି ଏକ ରାଜ୍ୟ ଯେଉଁଠାରେ ପ୍ରାକୃତିକ ପରିବେଶରେ ଭରି ହୋଇ ରହିଛି। ଆପଣ ଆଉ କେଉଁଠିକି ଯିବା ଦରକାର ନାହିଁ। ତେଣୁ ଆସ ଓଡ଼ିଶାର ସେଇଭଳି ପ୍ରମୁଖ 5ଟି ୱାଟରଫଲ୍ ଆଜି ବୁଲି ଆସିବା। ନମସ୍କାର, ମୁଁ ହରି ଆପଣଙ୍କୁ ସ୍ୱାଗତ କରୁଛି ଆର୍କେ ଟ୍ରାଭେଲିଂ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଓଡ଼ିଶାର 5ଟି ବହୁତ ଲୋକଲୋଚନକୁ ଆସିଥିବା 5ଟି ୱାଟରଫଲ୍ ବୁଲିବାକୁ ନେବି। ସେ 5ଟି ୱାଟରଫଲ୍ ଆପଣ ବିଶ୍ୱାସ କରିପାରିବେନି, ଭୁବନେଶ୍ୱର ଠାରୁ ମାତ୍ର 100ରୁ 120 କିଲୋମିଟର ଦୂରରେ ଅବସ୍ଥିତ। ଏଭଳି ସେଇ 5ଟି ୱାଟରଫଲ୍ ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ଆର୍କେ ଟ୍ରାଭେଲିଂ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମତଃ ଆଜି ଆମେ ଯିବା ଶିମିଳି ୱାଟରଫଲ୍। ଶିମିଳି ୱାଟରଫଲ୍ ଭୁବନେଶ୍ୱର ଠାରୁ ପ୍ରାୟତଃ 110 କିଲୋମିଟର ଦୂରରେ ଅବସ୍ଥିତ। ଶିମିଳି ୱାଟରଫଲ୍ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ର ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶିମିଳି ଗ୍ରାମଠାରେ ଏହି ଶିମିଳି ଜଳପ୍ରପାତ ଉତ୍ପତ୍ତି ହୋଇଛି। ଶିମିଳି ଝର ପ୍ରାକୃତିକ ପରିବେଶରେ ଏକ ଅବର୍ଣ୍ଣନୀୟ ୱାଟରଫଲ୍ ଅଟେ, ଜଳପ୍ରପାତ ଅଟେ। ଏହାକୁ ଦେଖିଲେ ବହୁତ ଆନନ୍ଦ ଅନୁଭବ ହୋଇଥାଏ। ତେଣୁ ଆପଣମାନେ ସମସ୍ତେ ନିଜ ନିଜର ସମୟ ବାହାର କରି ଶିମିଳି ୱାଟରଫଲ୍ ନିଶ୍ଚୟ ବୁଲି ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଦ୍ୱିତୀୟତଃ ଯିବା ବରକନ୍ୟା ୱାଟରଫଲ୍। ବରକନ୍ୟା ୱାଟରଫଲ୍ ନୟାଗଡ଼ର ଏକ ନୂତନ ୱାଟରଫଲ୍ ଭାବେ ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଏହି ଜଳପ୍ରପାତଟି ଭୁବନେଶ୍ୱର ଠାରୁ ପ୍ରାୟ 118 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ନୟାଗଡ଼ ଠାରୁ 33 କିଲୋମିଟର ଦୂରରେ ଅବସ୍ଥିତ। ବରକନ୍ୟା ୱାଟରଫଲ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଦୃଶ୍ୟ ଆପଣ ନିଶ୍ଚୟ ସମୟ ବାହାର କରି ସେଠିକି ଥରେ ଯାଇ ବୁଲି ଆସନ୍ତୁ। ଦେଖିବେ ପ୍ରାକୃତିକ ପରିବେଶରେ ବିମଣ୍ଡିତ ହୋଇ ରହିଛି ଏହି ବରକନ୍ୟା ୱାଟରଫଲ୍। ଆମେ ତୃତୀୟରେ ଯିବା ଦେଓଝର ୱାଟରଫଲ୍। ଏହା କଟକ ଜିଲ୍ଲାରେ ଅବସ୍ଥିତ। ଏହା ଭୁବନେଶ୍ୱର ଠାରୁ ପ୍ରାୟତଃ 100 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତଟି ପ୍ରାକୃତିକ ପରିବେଶରେ ଭରି ହୋଇ ରହିଛି। ପ୍ରାକୃତିକ ପରିବେଶର ଏକ ନୂତନ ଦିଗନ୍ତ ଏଠାରେ ଦେଖିବାକୁ ପାଇବେ। ତେଣୁ ଆପଣ ନିଶ୍ଚୟ ସମୟ ବାହାର କରି ଦେଓଝର ୱାଟରଫଲ୍ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଦେଖିବେ କେତେ ଶାନ୍ତି ଅନୁଭବ ହବ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଥରେ ଆମେ ଯିବା ଡାବରଖୋଲ ୱାଟରଫଲ୍। ଏହା କଟକ ଜିଲ୍ଲାରେ ଅବସ୍ଥିତ। ଏହି ୱାଟରଫଲ୍ଟି ଭୁବନେଶ୍ୱର ଠାରୁ ପାଖାପାଖି 95 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଦେଓଝର ୱାଟରଫଲ୍ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତଟି ଘଞ୍ଚ ଅରଣ୍ୟ ଭିତରେ ରହିଅଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ଚମତ୍କାର ଏବଂ ମନଲୋଭା। ଆପଣ ସେଠିକି ଗଲେ ହିଁ ଜାଣିପାରିବେ ତାର ସୌନ୍ଦର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣ ଆପଣ ସେଠିକି ଗଲେ ଅନୁଭବ କରିପାରିବେ। ତେଣୁ ଏହି ୱାଟରଫଲ୍ଟି 3 ସ୍ତରରେ ଗଢ଼ି ହୋଇ ରହିଅଛି।
ଯେତେ ଉପରକୁ ଆପଣ ଚଢ଼ିବେ ସେତେ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିପାରିବେ। ୱାଟରଫଲଟି ଅତ୍ୟନ୍ତ ଚମତ୍କାର, ମନଲୋଭା ଏବଂ ବିସ୍ମୟକର ମଧ୍ୟ। ତେଣୁ ଆପଣମାନେ ଏହି ସହର ଠାରୁ, ଏହି କୋଳାହଳ ପରିବେଶ ଠାରୁ କିଛି ସମୟ ବାହାର କରି ଆପଣ ଯାଇ ସେଠାରେ ସେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଆମେ ପଞ୍ଚମରେ ଯିବା ରତ୍ନଗଣ୍ଡ ୱାଟରଫଲ। ରତ୍ନଗଣ୍ଡ ୱାଟରଫଲ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ରତ୍ନଗଣ୍ଡ ୱାଟରଫଲଟି ଭୁବନେଶ୍ୱର ଠାରୁ ପ୍ରାୟ 143 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନୟାଗଡ଼ ଠାରୁ ପ୍ରାୟତଃ 60 କିଲୋମିଟର ଦୂରରେ ଅବସ୍ଥିତ। ରତ୍ନଗଣ୍ଡ ଜଳପ୍ରପାତକୁ ଯିବାକୁ ହେଲେ ଆପଣ ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ଦଶପଲ୍ଲା ହେଇକି ଦଶପଲ୍ଲାରୁ 18 କିଲୋମିଟର ଦୂରକୁ ଅତିକ୍ରମ କଲା ପରେ ଆପଣ ବାମ ପାର୍ଶ୍ୱକୁ ଏକ ରାସ୍ତା ଅଛି। ସେଇଠୁ ମାଟି ରାସ୍ତାରେ କିଛି ବାଟ ଅତିକ୍ରମ କରିବା ପରେ ଆପଣ ରତ୍ନଗଣ୍ଡ ଜଳପ୍ରପାତରେ ପ୍ରବେଶ କରିପାରିବେ। ରତ୍ନଗଣ୍ଡ ଜଳପ୍ରପାତ ମଧ୍ୟ 3 ସ୍ତରରେ ଅବସ୍ଥିତ। ଯେତେ ଉପରକୁ ଯିବେ ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନଲୋଭା ଆପଣଙ୍କୁ ବିସ୍ମୟ କରିଦେବ। ତେଣୁ ଦିନେ ନା ଦିନେ ଆପଣ ସମୟ ବାହାର କରି ରତ୍ନଗଣ୍ଡ ୱାଟରଫଲ ନିଶ୍ଚୟ ବୁଲି ଆସନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମତାମତ ଆପଣଙ୍କର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।